रुको जरा सबर करो। सरकारଙ୍କର ଏଇ ନୂଆ ଓ ଫ୍ରେଶ ସବୁ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଗୋଟେ ନୂଆ ଜାଗରଣ ସୃଷ୍ଟି କରିଛି। ଦିଦି ତମ ମାନଙ୍କ ଉପରେ ବହୁତ ଜାଗରଣ ମାନେ ଆମ ଓଡ଼ିଶା ନୂଆ ଓଡ଼ିଶାର ପାଣ୍ଡିଆନ ସାର୍ କରୁଛନ୍ତି। କାହିଁକି ନା ବୁଢ଼ା ସାର୍ ଥିଲେ ନା, ସେ ଆସିପାରୁନଥିଲେ, ତାଙ୍କ ପାଖକୁ ଯିବାକୁ ପଡୁଥିଲା। ଏବେ ସେ ତମ ପାଖକୁ ଆସିପାରୁଛନ୍ତି ନା, ତମର ଜାଗ୍ରତ କଣ, ତମ ଦେହରେ ନୂଆ ଶିହରଣ ଖେଳି ଯାଉଥିବ। ଆହା ବହୁତ ମଜା ଲାଗୁଥିବ ନା ପାଣ୍ଡିଆନ ସାର୍କୁ ଦେଖିବା ପାଇଁ। ସବୁ ସେ ସାୟା ତଳ ବାୟା ବସାର ଖେଳ। ହଇରେ ଶଳା ଭାଡୁଆ ମାନେ, ତମେ ନୂଆ ଓଡ଼ିଶା ଗଢିବ? ଆମ ଓଡ଼ିଶା ନୂଆ ଓଡ଼ିଶା। ଶଳା ଭାଡୁଆ, ତମକୁ ଟିକେ ଲାଜ ମାଡୁନି, ସରମ ଲାଗୁନି? କଲେଜରେ ଯାଇକି ଝିଅ ପୁଅ ମିଶିକି ସବୁ ଲଙ୍ଗଳା ହେଇକି ନାଚୁଛ। ଆମ ଜଗନ୍ନାଥ ସଂସ୍କୃତିକୁ ନେଇକି ତମେ ଶଳା ଯୋଉ ନାଟକ ନଗଉଛ, ତାମିଲନାଡୁ ଇରୋଡ ତିରୁପୁର କହିମୁତରେ ଆସିକି ଦେଖିବରେ ଛୁଆ ଗୋଟେ ବର୍ଷ ଅପେକ୍ଷା କର, ଇଲେକ୍ସନ ସରୁ, କଲେଜ ପାଠ ପଢା ସରିବ, ଆସିକି ତାମିଲନାଡୁରେ कंट्रोल कंट्रोल ବାଳ ନା ବାଳ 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 ନା